हेलो फ्रेंड्स, वेलकम टू डीसीएस लर्निंग। ए वीडियो रे आमे इंडियन एग्रीकल्चर विषय रे पढ़ीबा, केमती कोन क्रॉप्स सब थाए, केमती टेंपरेचर रे से गुडा ग्रो करे, केते रेनफॉल दरकार, सोइल केमती, को टाइप रो क्रॉपिंग सीजन थाए, पूरा आमे डिटेल ले आगु डिस्कस करिबा। फर्स्ट देखंतु राइस। राइस देखंतु आज्ञा 35% रु अधिक टेंपरेचर हबा कथा नुहो, क्लियर, एवं सेटा 150 रु 300 सेंटीमीटर रेनफॉल हेले जाय से ठीक से ग्रो करि परिबो, ताडू कम हेले आपे ताडू बेसी हेले प्रॉब्लम हे जाय। एवं ता पई सोइल दरकार क्लेई एवं लोमी सोइल, क्लेई एंड लोमी सोइल दरकार ता पई, क्लियर ना। दैट इज अबाउट द राइस। बट बिफोर डीलिंग विथ ऑल दिस थिंग्स, मु आपन को तीनटा क्रॉपिंग सीजन विषय रे कहि देउची, इट विल बी बेटर फॉर यू। तो रबी फर्स्ट ला, दिस सीजन स्टार्ट आफ्टर द रेनी सीजन। रेनी सीजन वर्षा ऋतु सरीगला, देन रबी सीजन स्टार्ट हे। रबी सीजन मान बेसिकली गोटे क्रॉपिंग सीजन है, जो थे कि सोईंग हम मान बुणा हम मंजी बुणा हम सेप्टेम्बर अक्टोबर रे, एवं धान कटा हम या फिर अलग भी जब कौन हार्वेस्ट मैंने क्रॉप करेंगे तो कटा हम हार्वेस्ट कराव फेब्रुअरी मार्च रे, बुझे। मंजी बुणा हम सोईंग हम सीड सोईंग सेप्टेम्बर अक्टोबर में, हार्वेस्टिंग विल बी डन इन फेब्रुअरी एंड मार्च। दिस इज रबी सीजन, क्लियर। देखु नेक्स्ट इज व्हीट। यार रबी सीजन एग्जांपल कौन, व्हीट, बार्ली, पल्सेस एवं किसी ऑयल सीड रबी सीजन में ग्रो करा जाए। तापर है खरीफ। खरीफटा अनसेट ऑफ मनसून माने जो वर्षा जो आगर अनसेट रु जो स्टार्ट हुए वर्षा से टाइम रे जून जुलाई मस रे करा जाए है ना, वर्षा जस्ट टिके पूर्व। सो द क्रॉप्स ग्रोन इन रेनी सीजन, क्रॉपटा रेनी सीजन ग्रो होता है। हार्वेस्टिंगटा किंतु होता है जितने मनसून रिट्रीट करुव मैंने सेप्टेम्बर अक्टोबर में जाइए, अक्टोबर पाखापाखि जाइए धान कटा हे, हार्वेस्ट कराव धान हो भी बा अलग किसी भी हो है। तो रेनी सीजन बुणा हे है, क्रॉपिंग स्टार्ट हम एवं सेप्टेम्बर अक्टोबर या ग्रो कराव, क्लियर। सो ए रईस आसूस, ए धान आसूस है कि आप रवि देखते देखते व्हीट आसूला है, क्लियर। सो राइसटा आपर खरीफ्रे आसू, राइस, मेज, मिलेट, ग्राउंड नट, कटन, जूट, एगुड़ाक खरीफ्रे आसू। जेत कौटी आसो, जेत देखु दिस इज द समर सीजन फॉर ग्रोइंग क्रॉप, जोटा कि एप्रिल, मे एवं जून रे चली था है, समर सीजन रही था। समर सीजन पर क्रॉप है जहाँ को जेत क्रॉप कहा जाए, एस्पेशली वेस्ट बेंगल ये क्रॉप कर जो पानी अवेलेबल था है जो प्लेन एरिया थी, रिवर पाखे थी, से तीनटा क्रॉप होता है। नॉर्मली अलग जगह दुईटा क्रॉप होता है, एमती भी जगह जो खाली गोटे ही क्रॉप होता है जोटा कि रेनी सीजन हे और से खरीफ क्रॉप, क्लियर। सो जायत क्रॉप प्रोडक्ट्स बहुत सारे वेजिटेबल्स जायत क्रॉप हिसाब से एवं फ्रूट्स जायत क्रॉप रे करा जाए था, क्लियर। एबे देखंतु आम डिटेल डिस्कस करवा केते टेम्परेचर कौन दरकार। राइस आम देखिले, व्हीट को देखु, राइसटा आम कौन देखिले को क्रॉप, राइसटा आपंकर खरीफ क्रॉप, व्हीटटा आपंकर रबी क्रॉप। व्हीट पर टेम्परेचर दरकार विंटर टेम्परेचर 19-15 डिग्री है, 15-19 डिग्री है। समर में कितु टी बे टेम्परेचर ले चल 21-26 डिग्री है, क्लीयर। कि 21-26 डिग्री कितु ता तौक जावा कथा नुह समर है, एक 21 डिग्री तौक जावा कथा नुह, 200 फ्रस्ट फ्री डे रहा कथा। यहाँ कटन पर भी सही है, 200 फ्रस्ट फ्री डे रहा कथा मानने कौन, 200 फ्रस्ट फ्री डे मान है आपचुअली अलग एट व्हीट्र व्हीट्र आप 15-19 और 21-26 है, क्लीयर। तो 15-19 विंटर 21-26 है समर है। यहाँ 80 सेंटीमीटर रेनफॉल दरकार, एवं सोइल डा वेल ड्रेन लोम एंड क्ले लोम। लोमी सोइल कौन, मुझे सोइल चैप्टर आपको पढ़े दीचे है, सोइल वाला वीडियो आप देखिए। तो क्ले और लोमी राइस पे, एवं वेल ड्रेन लोम एवं क्ले लोमटा व्हीट पे है। कॉटन पे जो जमी आपको मुझे कहली 21-26 रहा कथा, ताठू कम हवा कथ नुह, 21-26 कि 26 बेसी हवा कथ नुह, 200 फ्रस्ट फ्री डे मैंने जो जो जगह सपोज आइस पड़ू बरफ पड़ू, बरफ पड़े मत 200 दिन मैंने 200 दिन एटलिस्ट बरफ पड़वा कथ नुह से जगह हो पार, जो 200 दिन अधिक बरफ पड़ू थोड़ा आइस फल स्नोफल हो जगह कॉटन क्रॉपिंग कर 200 फ्रस्ट फ्री डे मैंने बुझे। तो सही है 200 डेज रे स्नोफॉल हो नथिबा कथा। 50-75 सेंटीमीटर रेनफॉल दरकार, एवं ब्लैक सोइल रे जहाँ को रेगुर कहा जाए, REGUR रेगुर है, रेगुर रे ग्रो होता है। यहाँ क्वेश्चन आसी था, यहाँ है आपंकर MCQ मुझे टेस्ट सीरीज भी MCQ दे दीजिए है, टेस्ट सीरीज भी MCQ दे, आप जो मैंने टेस्ट सीरीज नहीं जातु बहुत
ବହୁତ ମାନେ କମ୍ କଷ୍ଟ ରଖାଯାଇଛି, ଏବେ ମାତ୍ର 500 ଟଙ୍କା ଅଛି, ତାକୁ ଫ୍ୟୁଚର୍ରେ ବଢ଼େଇ ବି ଦିଆଯିବ। ତା ପୂର୍ବରୁ ଆପଣ ନେଇଯାଆନ୍ତୁ, ବହୁତ ବେନିଫିଟେଡ୍ ହେବେ। ମୁଁ 6000 କୋଶ୍ଚିନ୍ ପ୍ରସ୍ତୁତ କରିଛି, ମାତ୍ର 500 ଟଙ୍କାରେ ଆପଣ 6000 କୋଶ୍ଚିନ୍ ପାଇଯିବେ। ଏବଂ ଯଦି ଆପଣ PDF କୋର୍ସ ନେଉଛନ୍ତି, ଏବେ ମାତ୍ର 600 ଟଙ୍କା ଅଛି, ଏଇଟା ସବଜେକ୍ଟେଡ୍ ଟୁ ଚେଞ୍ଜ, ଆଗକୁ ବଢ଼ି ବି ପାରେ। ପୁରା PDF କୋର୍ସ 600 ଟଙ୍କାରେ ମାତ୍ର ଆପଣ ସବୁ ଜିନିଷ ପାଇଯିବେ, ପୁରା GS ଏବଂ GR ଟୋଟାଲ୍ ଜିନିଷ ଆପଣ ପାଇଯିବେ, ହେଲା। ଯେଉଁମାନେ ନେଇଥିବେ ସେମାନେ ବହୁତ ବେନିଫିଟେଡ୍ ହେବେ। ତ ଏଲୋଭିଆଲ ଏବଂ ଲାଟ୍ରାଇଟ୍ ସଏଲରେ କଟନ୍ ମଧ୍ୟ ଗ୍ରୋ ହୋଇଥାଏ, କିନ୍ତୁ ମେନ୍ ହେଲା ବ୍ଲାକ୍ ସଏଲ ରେଗୁର। ସୁଗର କେନ୍ ମନେ ରଖନ୍ତୁ, ସୁଗର କେନ୍ 20-26 ଡିଗ୍ରୀ ସେଲସିୟସ୍ ଟେମ୍ପରେଚର ଏବଂ 100-150 ସେଣ୍ଟିମିଟର ରେନ୍ଫଲ୍ ଦରକାର କରିଥାଏ। ଏନି ଟାଇପ୍ ଅଫ୍ ସଏଲ ଯେଉଁଟିକି ମଶ୍ଚର ରିଟେନସନ୍ କରିପାରିବ, ଯେଉଁ ସଏଲ ବି ଟିକେ ମଶ୍ଚର ରିଟେନ୍ କରିପାରିବ ବା ପାଣି ଧାରଣ କରିପାରିବ, ସେଇଠି ଆପଣଙ୍କର ସୁଗର କେନ୍ ପ୍ରପର୍ଲି ଗ୍ରୋ କରାଯାଇପାରେ। ତାପରେ ଜୱାର, ଜୱାର ଆଜ୍ଞା ବିଲୋ 16 ଗ୍ରୋ ହୋଇପାରିବ ନାହିଁ, 16 ଅଧିକ ହେବା କଥା ଏବଂ 100 ସେଣ୍ଟିମିଟର ପାଖାପାଖି ରେନ୍ଫଲ୍ ହେବା କଥା। ଆଣ୍ଡ ଭେରାଇଟି ଅଫ୍ ସଏଲ ଇନକ୍ଲୁଡ଼ିଂ ସେଣ୍ଡି ଆଣ୍ଡ କ୍ଲେଇ ସଏଲ ସୁଡ୍ ବି ଦେୟାର। ଜୁଟ କଥା ଯଦି ଆମେ କହିବା, 21 ଡିଗ୍ରୀରୁ 24 ଡିଗ୍ରୀରୁ 35 ଡିଗ୍ରୀ ସେଲସିୟସ ଭିତରେ ରହିବା କଥା, ରେନ୍ଫଲ 150 ସେଣ୍ଟିମିଟର ରହିବା କଥା ଏବଂ ହ୍ୟୁମିଡ଼ିଟି 90% ହ୍ୟୁମିଡ଼ିଟି କିନ୍ତୁ ରହିବା କଥା। ହ୍ୟୁମିଡ଼ିଟି ବହୁତ ଇମ୍ପୋର୍ଟାଣ୍ଟ, ମାନେ ଆମେ ଆର୍ଦ୍ରତା ତାକୁ କହୁଛୁ ଓଡ଼ିଆରେ, ହ୍ୟୁମିଡ଼ିଟି ମାନେ ମଶ୍ଚର, ମଶ୍ଚର ରହିବା କଥା 90%। ଆଣ୍ଡ ଲାଇଟ୍ ସ୍ୟାଣ୍ଡି ଅର୍ କ୍ଲେ ଲୋମ୍ରେ ଏଇଟା ହୋଇପାରିବ। ଟି କଥା ଯଦି ଆମେ କହିବା, 24-30 ଡିଗ୍ରୀ ସେଲସିୟସ ଟେମ୍ପରେଚର, 125-375 ସେଣ୍ଟିମିଟର ଏବଂ ହିଲି ସ୍ଲୋପରେ ଗ୍ରୋ କରାଯାଇଥାଏ। ଆପଣ ସମସ୍ତେ ଜାଣିଥିବେ ଆମର କୋରାପୁଟ ଏରିଆରେ, ତାପରେ ଆନ୍ଧ୍ରପ୍ରଦେଶ ଆରାକୁ ଭ୍ୟାଲି, ଆସାମ, ଏଗୁଡ଼ାକରେ ହିଲି ଯେଉଁ ଜାଗା ଥିବ ସେଠି ଗ୍ରୋ ହୋଇଥାଏ। ୱେଲ୍ ଡ୍ରେନ୍ ଡିପ୍ ଫ୍ରିଏବୁଲ, ହେଲା, ୱେଲ୍ ଡ୍ରେନ୍ ଡିପ୍ ଫ୍ରିଏବୁଲ ଲୋମ୍ ଆଣ୍ଡ ରିଚ୍ ଅର୍ଗାନିକ ୱାଟର, ଯେଉଁଟାକି ଫରେଷ୍ଟ ଅଏଲ ଆମେ କହିଥାଉ, ଫରେଷ୍ଟ ଅଏଲ ଯେଉଁଟାକି ରିଚ୍ ଇନ୍ ଅର୍ଗାନିକ ୱାଟର, ହେଲା, କ୍ଲିୟର। ସୋ ଏଇ ଜାଗାରେ ଟି ଗ୍ରୋ ହୋଇପାରିଥାଏ। ୱେଲ୍ ଡ୍ରେନ୍ ହୋଇଥିବା କଥା, ଡ୍ରେନେଜ୍ ପ୍ରପର୍ ହେଉଥିବା କଥା, ଫ୍ରିଏବୁଲ ଡିପ୍ ଫ୍ରିଏବୁଲ ଲୋମ୍, ହେଲା, ଡିପ୍ ଫ୍ରିଏବୁଲ ଲୋମ୍ ହୋଇଥିବା କଥା, ଏସବୁ ମୁଁ ଏକ୍ସପ୍ଲେନ୍ କରିଦେଇଛି ସଏଲ ବାଲା ଚାପ୍ଟର ଆପଣ ଦେଖିବେ, ହେଲା। ଫରେଷ୍ଟ ସଏଲ ଆଣ୍ଡ ରିଚ୍ ଇନ୍ ଅର୍ଗାନିକ ୱାଟର, ହେଲା। ତାପରେ ଅର୍ଗାନିକ ୱାଟର ସେଠି ବେଟର ଥିଲେ ଟି ବେଟର କ୍ୱାଲିଟି ହୋଇଥାଏ। 15-28 ଡିଗ୍ରୀ ସେଲସିୟସ ଟେମ୍ପରେଚର ଦରକାର କଫି ପାଇଁ, 150-200 ସେଣ୍ଟିମିଟର ରେନ୍ଫଲ୍ ଦରକାର ଏବଂ ରିଚ୍ ୱାଇଲ୍ଡ ରେନ୍ ଫ୍ରିଏବୁଲ ଲୋମ୍ ଦରକାର ଏଠି ସେମ୍, ହେଲା, ଏବଂ ଗୁଡ୍ ଆମାଉଣ୍ଟ ଅଫ୍ ଆପଣଙ୍କର ଭେଜିଟେବୁଲ ମଲ୍ଡ ଦରକାର। ଯେମିତି ଅର୍ଗାନିକ ୱାଟର ଦରକାର ପଡ଼ୁଥିଲା, ଏଥିରେ ଖାଲି ଡିଫରେନ୍ସ ହେଲା ଭେଜିଟେବୁଲ ମଲ୍ଡ ଦରକାର ପଡ଼ୁଛି। ବାଜରା କଥା ଯଦି ଆମେ କହିବା, ତ ବାଜରା ଆପଣଙ୍କର 25-30 ଡିଗ୍ରୀ ସେଲସିୟସ ଟେମ୍ପରେଚର ଦରକାର କରେ, 40-50 ସେଣ୍ଟିମିଟର ରେନ୍ଫଲ୍ ଦରକାର ପରେ ଏବଂ ସେଣ୍ଡି ଲୋମ୍ ଏବଂ ରେଡ୍ ବ୍ଲାକ୍ ସଏଲ ଦରକାର କରିଥାଏ। ରାଗି କଥା ଯଦି ଆମେ କହିବା, 20-30 ଡିଗ୍ରୀ ସେଲସିୟସ ଟେମ୍ପରେଚର, 50-100 ସେଣ୍ଟିମିଟର ରେନ୍ଫଲ, ରେଡ୍ ସେଣ୍ଡି ଲୋମ୍ ଆଣ୍ଡ ଲାଇଟ୍ ବ୍ଲାକ୍ ସଏଲ ଦରକାର କରିଥାଏ ରାଗି। ପଲ୍ସେସ୍ କଥା ଯଦି ଆମେ କହିବା, 20-25 ଡିଗ୍ରୀ ସେଲସିୟସ ଟେମ୍ପରେଚର, 50-75 ସେଣ୍ଟିମିଟର ରେନ୍ଫଲ, ଡ୍ରାଏ ଲାଇଟ୍ ସଏଲ ଏବଂ ରବର ପାଇଁ ଯଦି ଆମେ କହିବା, 25-35 ଡିଗ୍ରୀ ସେଲସିୟସ ଟେମ୍ପରେଚର, 150-200 ସେଣ୍ଟିମିଟର ରେନ୍ଫଲ ଏବଂ ରିଚ୍ ୱାଇଲ୍ଡ ରେଣ୍ଡ ସଏଲ ଦରକାର କରିଥାଏ ରବର। ଟବାକୋ କଥା ଯଦି ଆମେ କହିବା, 16-40 ଡିଗ୍ରୀ ସେଲସିୟସ ଟେମ୍ପରେଚର, 50-100 ସେଣ୍ଟିମିଟର ରେନ୍ଫଲ, ୱାଇଲ୍ଡ ରେଣ୍ଡ ଲୋମି ସଏଲ ଆଣ୍ଡ ଆଲୋଭିଆଲର ବ୍ଲାକ୍ ସଏଲ ଦରକାର କରିଥାଏ ଟବାକୋ। ଏସବୁ ଲୋମି କ'ଣ, ଆଲୋଭିଆଲ କ'ଣ, ବ୍ଲାକ୍ କ'ଣ, ସବୁ ସଏଲରେ ଏକ୍ସପ୍ଲେନ୍ କରାଯାଇଛି ଅଲରେଡ଼ି, ସେଥିପାଇଁ ମୁଁ ଏଠି ଡବଲ ଏକ୍ସପ୍ଲେନ୍ କରୁନି। ଏବେ ଆମେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ଯେଉଁଥିରେ କି MCQ ଆପଣଙ୍କର ଆସିଥାଏ, ହେଲା, MCQ ଏଥିରୁ ବହୁତ ସାରା ଆସିଥାଏ। ସିରିଏଲ, ସିରିଏଲ୍ସରେ କେଉଁ ସବୁ ଆସୁଛି, ସିରିଏଲ୍ରେ ଆପଣଙ୍କର ହ୍ୱିଟ୍, ରାଇସ୍, ବାର୍ଲି, ବାଜରା, ଏଗୁଡ଼ାକ ମେନ୍ ମୁଖ୍ୟ, ହେଲା, ଶସ୍ୟ ଜାତୀୟ ଆମେ ଯେଉଁଟା କହୁଛୁ, ହେଲା, କ୍ଲିୟର। ସୋ ହ୍ୱିଟ୍ ପାଇଁ ଆପଣଙ୍କର ମେନ୍ ପ୍ରଡ୍ୟୁସର, ମେଜର ପ୍ରଡ୍ୟୁସର କିଏ କିଏ, ହ୍ୱିଟ୍ କେଉଁଠି ବେଶୀ ଗ୍ରୋ ହୋଇଥାଏ, ଉତ୍ତରପ୍ରଦେଶ, ପଞ୍ଜାବ, ମଧ୍ୟପ୍ରଦେଶ। ରାଇସ୍ ଆପଣଙ୍କର ୱେଷ୍ଟବେଙ୍ଗଲ ଏବଂ ଉତ୍ତରପ୍ରଦେଶରେ ମେଜରଲି ଗ୍ରୋ କରାଯାଇଥାଏ, ହେଲା, କ୍ଲିୟର। ତାପରେ ଦେଖନ୍ତୁ, ତାପରେ ଆପଣ ଦେଖନ୍ତୁ ଏଇଠି ବାର୍ଲି, ବାର୍ଲି ଆପଣଙ୍କର ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ରାଜସ୍ଥାନରେ ଗ୍ରୋ କରାଯାଇଥାଏ। ବାଜରା ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନରେ ଗ୍ରୋ କରାଯାଇଥାଏ। ଏବେ ଦେଖନ୍ତୁ କ୍ୟାସ୍ କ୍ରପ୍, ଯେଉଁଟାକି କମର୍ସିଆଲ ପର୍ପଜ୍ରେ କରାଯାଇଥାଏ, ହେଲା, କ୍ୟାସ୍ କ୍ରପ୍। ସୁଗର କେନ୍ ଉତ୍ତରପ୍ରଦେଶ, ମହାରାଷ୍ଟ୍ର। ପପି, ହେଲା, ଆପଣଙ୍କର ଅପିୟମ ପପି ଯେଉଁଟା, ହେଲା, ଉତ୍ତରପ୍ରଦେଶ ଏବଂ ହିମାଚଳରେ। ତାପରେ ଆପଣଙ୍କ ଅଏଲ୍ ସିଡ୍, ହେଲା, ଅଏଲ୍ ସିଡ୍ ଯେଉଁଥିରେ ତେଲ ତିଆରି ହୋଇଥାଏ। ତ କୋକୋନଟ୍ ଆପଣଙ୍କର କେରଳ, ତାମିଲନାଡ଼ୁ। ଲିନ୍ସିଡ୍ ଆପଣଙ୍କର ରାଜସ୍ଥାନ, ମଧ୍ୟପ୍ରଦେଶ ଆଣ୍ଡ ହରିୟାଣା। ଗ୍ରାଉଣ୍ଡ ନଟ୍ ଆପଣଙ୍କର ଗୁଜୁରାଟ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ଆଣ୍ଡ ରେପ୍ସିଡ୍ ଆଣ୍ଡ ମଷ୍ଟାର୍ଡ ଆପଣଙ୍କର ରାଜସ୍ଥାନ, ମଧ୍ୟପ୍ରଦେଶ ଆଣ୍ଡ ହରିୟାଣା। ସନ୍ଫ୍ଲାୱାର ଆପଣଙ୍କର କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଆଣ୍ଡ ମହାରାଷ୍ଟ୍ର ହୋଇଥାଏ ଗ୍ରୋ। ଫାଇବର କ୍ରପ୍ କଥା ଯଦି ଆମେ କହିବା, ତ କଟନ୍ ମହାରାଷ୍ଟ୍ର ଆଣ୍ଡ ଗୁଜୁରାଟ, ଜୁଟ୍ ୱେଷ୍ଟବେଙ୍ଗଲ ଆଣ୍ଡ ବିହାର, ସିଲ୍କ ଆପଣଙ୍କର କର୍ଣ୍ଣାଟକ ଆଣ୍ଡ କେରଳ, ହେମ୍ପ ଆପଣଙ୍କର ମଧ୍ୟପ୍ରଦେଶ ଆଣ୍ଡ ଉତ୍ତରପ୍ରଦେଶ। ପ୍ଲାଣ୍ଟେସନ କ୍ରପ୍ କଫି ଆପଣଙ୍କର କର୍ଣ୍ଣାଟକ, କେରଳରେ ରହିଥାଏ। ପ୍ଲାଣ୍ଟେସନ କ୍ରପ୍ ମାନେ ଯେଉଁଠି ପ୍ଲାଣ୍ଟେସନ କରିକି ବହୁତ ମାନେ କମର୍ସିଆଲ ପର୍ପଜ୍ରେ ବିକ୍ରି କରାଯାଇଥାଏ, ହେଲା। ତ ପ୍ଲାଣ୍ଟେସନ ଏଗ୍ରିକଲଚର ବିଷୟରେ ମୁଁ ପଢ଼େଇଛି, ଆପଣ ଦେଖିବେ, ହେଲା। କଫି କର୍ଣ୍ଣାଟକ, କେରଳ, ରବର ଆପଣ ସେଇ କେରଳ, କର୍ଣ୍ଣାଟକ, ଟି ଆସାମ, କେରଳ,
ଟବାକୋ ଆପଣଙ୍କର ଗୁଜୁରାଟ ମହାରାଷ୍ଟ୍ର ମଧ୍ୟପ୍ରଦେଶ ସ୍ପାଇସେସ୍ କଥା ହେଇଥିବା ମସଲା ଜାତୀୟ କଥା ଯଦି ଆମେ କହିବା ଶସ୍ୟ କଥା ତାହେଲେ ଆପଣଙ୍କର ପେପର୍ କେରଳା କର୍ଣ୍ଣାଟକ ତାମିଲନାଡ଼ୁ ଜିଞ୍ଜର ଆପଣଙ୍କର କେରଳା ଆଣ୍ଡ ଉତ୍ତରପ୍ରଦେଶ ଟର୍ମେରିକ ଆନ୍ଧ୍ରପ୍ରଦେଶ ଆଣ୍ଡ ଓଡ଼ିଶା ରିସେଣ୍ଟଲି କନ୍ଧମାଳ ହଳଦୀକୁ ମଧ୍ୟ GI ଟ୍ୟାଗ୍ ମିଳିଛି ଆପଣ GI ଟ୍ୟାଗ୍ ଭିଡ଼ିଓ ଦେଖିପାରିବେ ଯଦି ଆପଣ ଚାହୁଁଥିବେ GI ଟ୍ୟାଗ୍ରେ ବି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ ଗୋଟେ ଦୁଇଟା ତ ଓଡ଼ିଶାର କନ୍ଧମାଳ ହଳଦୀକୁ GI ଟ୍ୟାଗ୍ ମିଳିଛି ଓକେ ଟର୍ମେରିକ ପାଇଁ ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଟର୍ମେରିକରୁ କ୍ୱେଶ୍ଚିନ୍ ଆସିପାରିବ କ୍ଲିୟର ତ ଏଇ ଭିଡ଼ିଓରେ ଏତିକି ଡିସ୍କସ୍ କରିବା ନେକ୍ସଟ ଭିଡ଼ିଓରେ ଆମେ ମିନେରାଲ୍ସ ବିଷୟରେ ଡିସ୍କସ୍ କରିବା ଦେଖା ହେବା ନେକ୍ସଟ ଭିଡ଼ିଓରେ ଥ୍ୟାଙ୍କ ୟୁ